କେଶବ ଘରର ସାନ ପୁଅ। କେଶବ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼ିଛି ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ କେଶବର ଗୋଟେ ଖରାପ ଗୁଣ ଥିଲା। କେଶବ କଥା କଥାରେ ରାଗିଯାଏ ଆଉ ରାଗିଲା ବେଳେ ସେ କାହାର ନୁହେଁ। ରାଗରେ ଗେରେ ଗେରେ ହୋଇ ବହୁତ କିଛି କଥା କହିଯାଏ ଓ ସେଥିଯୋଗୁଁ ଲୋକମାନଙ୍କ ମନରେ ମଧ୍ୟ ବହୁତ ଆଘାତ ଲାଗେ। ତାର ପିତା କେଶବର ଏହି ଗୁଣ ପାଇଁ ବହୁତ ଚିନ୍ତିତ ଥିଲେ ଏବଂ ତାକୁ ବାରମ୍ବାର ବୁଝେଇ ବୁଝେଇ ହତାଶ ହୋଇପଡ଼ିଥିଲେ। ଦିନେ ତାଙ୍କ ବାପାଙ୍କ ମୁଣ୍ଡକୁ ଗୋଟେ ଉପାୟ ସୁଝିଲା। ସେ କେଶବକୁ ଡାକି ତାକୁ ପୁଳାଏ ଲୁହା କଣ୍ଟା ଆଉ ଗୋଟେ ମାର୍ତୁଲି ଦେଲେ ଆଉ କହିଲେ, "କେଶବ, ତତେ ଯେତେବେଳେ ରାଗ ଲାଗିବ, ତୁ ଗୋଟେ ଲୁହା କଣ୍ଟା ବାହାର କରିବୁ ଆଉ କାନ୍ଥରେ ପିଟି ଦେବୁ।" ବାପାଙ୍କ କଥା ମାନି କେଶବ ଠିକ୍ ସେୟା କଲା। ପ୍ରଥମ ଦିନ କେଶବ କାନ୍ଥରେ 15ଟି କଣ୍ଟା ପିଟିଲା। ତାପରେ ଦିନକୁ ଦିନ ଗଡ଼ି ଚାଲିଲା ଓ ସେ ଏମିତି ରାଗ ସମୟରେ କାନ୍ଥରେ କଣ୍ଟା ପିଟି ଚାଲିଲା। କିଛି ଦିନ ପରେ କେଶବ ଜାଣିପାରିଲା କି ତାର ରାଗ ନିୟନ୍ତ୍ରଣକୁ ଆସିଯାଇଛି ଧୀରେ ଧୀରେ ଆଉ ସେ ପୂର୍ବ ପରି ରାଗୁନାହିଁ। ଦିନେ ସେ ତା ବାପାଙ୍କ ପାଖକୁ ଯାଇ କହିଲା, "ଆଉ ମୋର କଣ୍ଟା କି ମାର୍ତୁଲି ଦରକାର ନାହିଁ, କାହିଁକି ନା ମୁଁ ଏବେ ମୋ ରାଗ ନିୟନ୍ତ୍ରଣ କରିବା ଶିଖିଗଲି।" କେଶବର ବାପା ତାକୁ କହିଲେ, "ହଉ, ତୁ ଏବେ ଗୋଟେ କାମ କର। ଯେତେ ଦିନ ଯାଏଁ ତୁ ନିଜର ରାଗ ନିୟନ୍ତ୍ରଣ କରିବୁ, ସେତେ ଦିନ ଯାଏଁ କାନ୍ଥରୁ ଗୋଟେ ଗୋଟେ କଣ୍ଟା ବାହାର କରିବୁ।" କେଶବ ରାଜି ହୋଇଗଲା ଓ ନିତି ଗୋଟେ ଗୋଟେ କଣ୍ଟା କାନ୍ଥରୁ ବାହାର କରିବାକୁ ଲାଗିଲା। ଗୋଟେ ଦିନ ଆସିଲା, ସବୁ କଣ୍ଟା କାନ୍ଥରୁ ବାହାରିଗଲା ଓ କେଶବ ନିଜ ବାପାଙ୍କ ପାଖକୁ ଯାଇ ଖୁସି ଖବରଟି ଦେଲା। କେଶବର ବାପା ତାକୁ ହାତ ଧରି ତାକୁ କାନ୍ଥ ପାଖକୁ ନେଇ ଆସିଲେ ଏବଂ ପଚାରିଲେ, "କେଶବ, ଏବେ କ'ଣ ଦେଖିପାରୁଛୁ?" କେଶବ କହିଲା, "ଦେଖ ବାପା, ମୁଁ ସବୁ କଣ୍ଟା କାଢ଼ି ଦେଇଛି। ମୁଁ ଏବେ ମୋ ରାଗ ନିୟନ୍ତ୍ରଣ କରିପାରୁଛି।" କେଶବର ବାପା ତାକୁ ବୁଝାଇ ଦେଲେ, "ତୁ ସିନା ତୋ ରାଗ ନିୟନ୍ତ୍ରଣ କରିପାରୁଛୁ ଆଉ ତୁ ଆଉ କଣ୍ଟା ମାରିବା ତୋତେ ଦରକାର ପଡ଼ୁନାହିଁ, କିନ୍ତୁ ଏହି କାନ୍ଥରେ ରାଗିକି ଯେଉଁ କଣ୍ଟା ପିଟିଥିଲୁ, ତାର ଚିହ୍ନ ତ ନିତିଦିନ ପାଇଁ ରହିଗଲା ନା? ଏଥିରୁ କିଛି ବୁଝିପାରିଲୁ କି ନାହିଁ?" କେଶବ ନିଜର ଭୁଲ ବୁଝିପାରିଲା। ଏଇ ଗପଟିରୁ ଆମକୁ ଏହି ଶିକ୍ଷା ମିଳେ କି ରାଗିଥିବା ସମୟରେ ଆମେ ବହୁତ କିଛି ଅନର୍ଗଳ କଥା କହିଯାଉ, ଯାହା ପାଇଁ ଆମେ ପରେ ଅନୁତାପ ମଧ୍ୟ କରୁ। କିନ୍ତୁ କଥା ଥରେ ପାଟିରୁ ବାହାରିଗଲା ପରେ ଆଉ ଫେରେଇ ନେଇ ହୁଏ ନା। ତେଣୁ ରାଗିଥିବା ସମୟରେ ନୀରବ ରହିବା ହିଁ ସବୁଠାରୁ ଭଲ।